ସମନ୍ୱିତ ରୋଗପୋକ ପରିଚାଳନା କହିଲେ ଆମ ଅଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ଅନିଷ୍ଟକାରୀ ରୋଗପୋକ ନିୟନ୍ତ୍ରଣ କୌଶଳଗୁଡ଼ିକୁ ଏକାଠି କାର୍ଯ୍ୟକାରୀ କରିବାକୁ ବୁଝାଇଥାଏ। ଏହି ପରିଚାଳନା ଦ୍ୱାରା ଆମ ପରିବେଶକୁ କୌଣସି କ୍ଷତି ନ ପହଞ୍ଚାଇ ରୋଗ ପୋକର ନିୟନ୍ତ୍ରଣ ଅନେକାଂଶରେ ସମ୍ଭବ ହୋଇଥାଏ। ସମନ୍ୱିତ ରୋଗପୋକ ପରିଚାଳନା କୌଶଳରେ 6ଟି ପଦ୍ଧତି ଥାଏ। ସେଗୁଡ଼ିକ ହେଲା କର୍ଷଣ ପଦ୍ଧତି, ଯାନ୍ତ୍ରିକ ପଦ୍ଧତି, ଦୈହିକ ପଦ୍ଧତି, ଜୈବିକ ପଦ୍ଧତି, ଉଦ୍ଭିଦଜାତ ପଦାର୍ଥର ବ୍ୟବହାର ଏବଂ ରାସାୟନିକ ପଦ୍ଧତି। କର୍ଷଣ ପଦ୍ଧତି କହିଲେ ଖରାଟିଆ ଚାଷ, ଫସଲ ଅବଶେଷ ପରିଚାଳନା, ସୁସ୍ଥ ବିହନ ବ୍ୟବହାର, ରୋଗପୋକ ସହିପାରୁଥିବା ବା ପ୍ରତିରୋଧୀ କିସମ ବ୍ୟବହାର, ବୁଣା ସମୟ ସମଯୋଜନ, ଫସଲ ପର୍ଯ୍ୟାୟ ଅନୁସରଣ, ଅନ୍ତଃଫସଲ, ଜନ୍ତା ଫସଲ ଓ ସୀମାନ୍ତ ଫସଲ, ଫସଲ ସ୍ୱାସ୍ଥ୍ୟ ରକ୍ଷା ଏବଂ ସଠିକ୍ ଭାବେ ସାର ଓ ଜଳ ପରିଚାଳନା ଇତ୍ୟାଦିକୁ ବୁଝେଇଥାଏ। ସେହିପରି ଯାନ୍ତ୍ରିକ ପଦ୍ଧତିରେ ସମନ୍ୱିତ ରୋଗପୋକ ପରିଚାଳନା ପାଇଁ ଆମେ କେତେକ ଯନ୍ତ୍ର ବ୍ୟବହାର କରିଥାଉ। ସେଗୁଡ଼ିକ ମଧ୍ୟରେ ରହିଛି ଆଲୋକ ଯନ୍ତା, ସଙ୍ଗ ଆକର୍ଷକ ଯନ୍ତା, ଅଠାଳିଆ ଯନ୍ତା, ଅପସାରଣ ଯନ୍ତ୍ର ଓ ବିଷ ଥୋପ ଇତ୍ୟାଦି। ଏହାଛଡ଼ା ଫସଲର ଆକ୍ରାନ୍ତ ଅଂଶ ଦୂରୀକରଣ, ଅଣ୍ଡା ପୁଞ୍ଜ ଓ ଲାଭା ସଂଗ୍ରହ କରି ନଷ୍ଟ କରିବା ଏବଂ ହସ୍ତଚାଳିତ ଜାଲ ଦ୍ୱାରା ପୂର୍ଣ୍ଣାଙ୍ଗ କୀଟ ସଂଗ୍ରହ କରି ସେଗୁଡ଼ିକୁ ନଷ୍ଟ କରିଦେବା ମଧ୍ୟ ଯାନ୍ତ୍ରିକ ପଦ୍ଧତିର ଅନ୍ୟ କେତେକ କୌଶଳ। ତାପ ଉପଚାର, ଶୀତଳ ଉପଚାର, ଅଲ୍ଟ୍ରାସୋନିକ୍ ଶବ୍ଦ ବ୍ୟବହାର ଏବଂ ଚଢ଼େଇ ଘଉଡ଼ା ଯନ୍ତ୍ର ବ୍ୟବହାର ଆଦି ଦୈହିକ ପଦ୍ଧତିର ଗୋଟିଏ ଗୋଟିଏ ଉପାୟ। ଜୈବିକ ପଦ୍ଧତିରେ ଶିକାରୀ ଜୀବ କିମ୍ବା ପରାଶ୍ରୟୀ ବ୍ୟବହାର କରି ମଧ୍ୟ ରୋଗପୋକ ପରିଚାଳନା କରାଯାଇପାରେ। ଉଦ୍ଭିଦଜାତ ପଦାର୍ଥର ବ୍ୟବହାର ଭାବେ ନିମ୍ବ ପିଡ଼ିଆ, ନିମ୍ବ ତେଲ ଓ ନିମ୍ବ ରସ ଭଳି ଉଦ୍ଭିଦରୁ ବାହାରୁଥିବା ତରଳାଂଶକୁ ପ୍ରୟୋଗ କରି ଜମିରେ ରୋଗପୋକ ପରିଚାଳନା ସମ୍ଭବ ହୋଇପାରିବ। ରାସାୟନିକ ପଦ୍ଧତିରେ ସମନ୍ୱିତ ରୋଗପୋକ ପରିଚାଳନା ପାଇଁ କେତେକ ରାସାୟନିକ ପଦାର୍ଥର ବ୍ୟବହାର ହୋଇଥାଏ। ସେଗୁଡ଼ିକ ହେଲା ଆକର୍ଷକ ଦ୍ରବ୍ୟ, ବିକର୍ଷକ ଦ୍ରବ୍ୟ, ଚୟନମୂଳକ କୀଟନାଶୀ ଓ ବନ୍ଧ୍ୟାକାରକ ରସାୟନ ଇତ୍ୟାଦି। କିନ୍ତୁ ପୋକମାନଙ୍କ ସଂଖ୍ୟା ଆର୍ଥିକ ଦେହଳି ସୀମା ଟପିଲା ପରେ ହିଁ ରାସାୟନିକ ପଦ୍ଧତିର ବ୍ୟବହାର କରାଯାଏ।